ଇଭିନିଂ ଟାଇମ୍ରେ ବର୍ଷା ପାଗକୁ ସମସ୍ତଙ୍କର ଇଚ୍ଛା ହୁଏ କିଛି ନା କିଛି ଗରମା ଗରମ ଖାଇବା ପାଇଁ। ମୁଁ ଆଜି ମାତ୍ର 10 ମିନିଟ୍ରେ ମୁଢ଼ିରେ ତିଆରି କରିବି ପକୋଡ଼ା। ମୁଁ ଏଠି ମୁଢ଼ିକୁ ଭଲ ଭାବରେ ଧୋଇକି ଗୋଟେ ଜାଗାକୁ ନେଇଗଲି। ଏବେ ସେଥିରେ କଟା ପିଆଜ, ଅଦା ରସୁଣର ଛେଚା, କଟା କଞ୍ଚା ଲଙ୍କା, ବହୁତ ସାରା ଧନିଆ ପତ୍ର ଦେଇଦେଲି। କୋଟିଂ ପାଇଁ ମୁଁ ଏଠି ବେସନ ସେଥିରେ ଗୋଟେ ବାଉଲ ଦେଇଦେଇଛି। ଅଳ୍ପ ଟିକେ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ପକେଇଦେଲି। ତାପରେ ତାକୁ ଚକଟି ନେଲି। ହାତରେ ଏମିତି ଗୋଳେଇ ଗୋଳେଇ ତାକୁ ଚକଟିଲି। ଯେହେତୁ ସେଥିରେ ପାଣି ଅଂଶ ଥାଏ, ପାଣି ପକେଇବାକୁ ପଡିବନି। ଯଦି ଦରକାର ହେବ, ସେଟା ହାଲକା ପାଣି ଏମିତି ଛିଞ୍ଚିକି ତାକୁ ଚକଟିବେ। ଏପଟେ ତେଲ ଗରମ ହେଇଯାଇଥିଲା। ସେଥିରେ ଛୋଟ ଛୋଟ ସାଇଜ କରି ପକୋଡା ସବୁକୁ ମୁଁ ପକେଇ ନେଲି। ଜଣେ ଭଉଣୀ କହିଥିଲେ ବିନା ଖରାରେ ଆମ୍ବରେ ତିଆରି ମିଠା ଆଚାର କରିବା ପାଇଁ। ଏବେ ତ ବର୍ଷା ପାଗ ହେଇଗଲାଣି, ଆମ୍ବ କିନ୍ତୁ ଆମ ଗଛରେ ଭର୍ତ୍ତି ହୋଇଛି। ସେଇ ଆମ୍ବକୁ ଆଣି ଖୁବ ଶୀଘ୍ର ମୁଁ ମିଠା ଆଚାର ନେଇ ଆସିବି। ଏପଟେ ପକୋଡି ସବୁ ଗୋଟେ ପଟ ସାଇଡ ହେଇଗଲା ପରେ ତାକୁ ଲେଉଟା ଲେଉଟ କରି ସବୁ ଛାଣି ନେଲି। ଏହି ପକୋଡି ନା ଚିଲି ସସ୍ ରେ ଖାଇଲେ ବହୁତ ଟେଷ୍ଟ ଲାଗିବ। ଆପଣମାନେ ବି ନିଶ୍ଚୟ ଥରେ ତିଆରି କରି ଖାଆନ୍ତୁ। ଏ ବର୍ଷା ପାଗର ମଜା ନିଶ୍ଚୟ ନିଅନ୍ତୁ। ଏମିତି ଇଜି ରେସିପି ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। ଫେସବୁକ୍ ପେଜରେ ଦେଖୁଥିଲେ ଫଲୋ ତ ନିଶ୍ଚୟ କରିବେ। ଖାଅ, ପିଅ, ସୁସ୍ଥ ରୁହ।